नमो भगवते वासुदेवाय। षष्ठोऽध्याय मैत्रेय उवाच। रुद्रर देखि घोररण भये भाजिले देवगण। शूलपटी शकुन्तसर निस्त्रित गदा मुदुगर। एषड छाड़ी सर्वंगे भये भाजिले दश दिगे। भये सकल एक मेले गमिले गगन मंडले। छन्न व्याकुल मन दुखे बेगे मिलिले ब्रह्मलोके। ब्रह्माचरण तले पड़ी हे देवे कहिले कर जोड़ी। ब्रह्मा जे विष्णुक सहिते एक कथा जानन्ति समस्ते। दक्ष यज्ञर ए घटना होइबा जानी विडम्बना। सेहि हेतुरु दुई जन यज्ञकु न कले गमन। ए कथा देव गणु शुणी ब्रह्मा कहन्ति परिमाणी। ब्रह्मा उवाच। हे देवगण शुण एहा अपराधर जेउ क्रिया। बलिष्ठ लोके अपराध कहिबा नुह इति साध्य। कले जे प्राण रक्षा नुहे अथवा अमंगल हुए। शिवंकु भाग न से न देला ताहांक ठारे दोषी हेला। सेहि हेतुरु शिव कहे कहुछु एक उपाय। समस्ते जाई ता चरण पड़िण करा अप्रसन्न। ताहांक नाम आशुतोष अवश्य हेबे से संतोष। सामान्य लोक से नुहंती कोपे समस्त से दंती। यज्ञरु उद्धारिबा पाई ताकु प्रार्थना कर जाई। आम्भे सकल तांक तत्व न जानू एहिटी निश्चिंत। किपरि ताहांक निकट प्रार्थना पाई हेबु भेट। मैत्रेय उवाच। एहिपरि से पद्मजोनि सकल देव संगे घेनी। दक्षर यज्ञ शाले मिली देखन्ति ब्रह्मा वनमाली। यज्ञ विनाशी कोप भरे रुद्र जे गले निज पुरे। स्वभावे तेज अप्रमित अन्ते जगत करे ग्रस्त। ताहार तेज बल तथ्य के ताहा वर्णने समर्थ। ताहारे अपराध करी
କେଅବା ଥିବେ ଦେହ ଧରି। ଏବେ ସକଳ ଦେବେ ଶୁଣ, କେଜାଣେ ଈଶ୍ୱର ପ୍ରମାଣ। ଚାଲ ସକଳ ସୁର ଦେବା, ଏବେ ହୋ କପିଳାସ ଯିବା। ରୁଦ୍ର ଚରଣେ ନମସ୍କାର, ସ୍ତୋତ୍ରେ ସନ୍ତୋଷ ଦେବହର। ଈଶ୍ୱର ଚରଣ କମଳେ, ଶରଣ ପଶ ଏକ ମେଳେ। ମୋହର ବୋଲ ଏବେ କର, ଅନ୍ୟଥା ନାହିଁ ନିସ୍ତାର। ଯେ ଅନ୍ତଃ କାଳେ ଅଣ୍ଡକୋଷ, ନିମିଷ ମାତ୍ରେ କରେ ଗ୍ରାସ। ତାର ଚରଣେ ନ ସେବିଲେ, କେବା ସଂସାରେ ଯିବ ଭଲେ। ବିଶେଷ ପତ୍ନୀର ବିୟୋଗେ, ସ୍ୱଭାବେ ତମ ଗୁଣ ରାଗେ। କଳ୍ପିଲା ଘୋର ରଣରଙ୍ଗେ, ଦକ୍ଷର ତମ ଗୁଣ ରାଗେ। କଳ୍ପିଲା ଘୋର ରଣରଙ୍ଗେ, ଦକ୍ଷର ଯଜ୍ଞ ଅର୍ଥ ଭଙ୍ଗେ। କେବା ମିଳିବ ତାର ଆଗେ, ମନ ତାହାର ବୈରାଗେ। ଯାର ମହିମା ବିଚାରଣେ, ମୋ ଆଦି ସର୍ବଦେବଗଣେ। ଏ ଯଜ୍ଞ ଆଦି ଯେତେ ମୁନି, ସଙ୍ଗତେ ଦେବ ତତ୍ତ୍ୱ-ଘେନି। କେ ଜାଣି ପାରିବ ପ୍ରମାଣ, ଯେଦିତି ଦେବ ନାରାୟଣ। ଏବେ ସକଳେ ଚାଲ ଯିବା, ସେ ରୁଦ୍ର ଚରଣେ ପଡ଼ିବା। ସ୍ତୁତି କରିବା ନାନା ମତେ, ଯେମନ୍ତେ ଦୟା କରେ ଚିତେ। ଏମନ୍ତ ହରି ପଦ୍ମଯୋନି, ସକଳ ଦେବ ଗଣ ଘେନି। ଅଗ୍ରେ ଚଳନ୍ତି ନାରାୟଣ, ଯକ୍ଷ କିନ୍ନର ଋଷିଗଣ। ସିଦ୍ଧ ଚାରଣ ପିତୃତୁଲେ, ସର୍ବେ ଚଳିଲେ ବ୍ରହ୍ମା ବୋଲେ। ଈଶ୍ୱର ଦର୍ଶନ ଆସେ, ମିଳିଲେ କପିଳାସ ଦେଶେ। ସେ ବନେ ବସେ ସଦାଶିବ, ତାହା ମହିମା କେ କହିବ। ବୃକ୍ଷ ଔଷଧ ତପୋବନ୍ତେ, ଯେ ଯୋଗ ସିଦ୍ଧ ଯୋଗୀ ପଥେ। ଯକ୍ଷ କିନ୍ନର ବିଦ୍ୟାଧର, ଗନ୍ଧର୍ବ ମୁନି ଅବସର। ସର୍ବେ ପଶନ୍ତି ସିଦ୍ଧ ବନେ, ତରୁ କ୍ରୋଟରେ ଯୋଗ ଧ୍ୟାନେ। ଅଶେଷ ମଣି ରତ୍ନ ରେଖେ, ଶୃଙ୍ଗ ବିରାଜେ ଗିରି ମୁଖେ। ଦେହେ ବିରାଜେ ନାନା ଧାତୁ, କିଏ ଆନନ୍ଦ ରୂପ ହେତୁ। ବିରାଜେ ନାନା କୁଞ୍ଜଲତା, କେତା ବର୍ଣ୍ଣନେ ସମରଥା। ଆନନ୍ଦେ ମହେଶ୍ୱର ବେଶେ, କ୍ରୀଡ଼ନ୍ତି ନାନା ପଶୁରସେ। ଅନେକ କନ୍ଧର ଗମ୍ଭୀରା, ବହନ୍ତି ପ୍ରସବଣ ଧାରା। ରମଣ ବେଳେ ନାରୀ ଗଣେ, ରମନ୍ତି ଯେ ଯାହାର ମଣେ। କୋକିଳ କେକିନାଦ ବାଣୀ, ଯେ ଶନେ ମନୋହର ଶୁଣି। କୋମଳ କଣ୍ଠେ ପଶୁ ଗଣେ,
ନାଦ କରନ୍ତି ଘୋର ବନେ। ମତ ମାତଙ୍ଗ ବହୁ ମେଳେ ଗର୍ଜନ୍ତି ହ୍ରଦ ନଦୀ ଜଳେ। ମନ୍ଦାର ପାରିଜାତ ଦ୍ରୁମେ ସକଳ କୋବିଦାର ବନେ। ତମାଳ ଶାଳ ତାଳ ବନ କ୍ରମୁକ ଶୋଭାର ଆସନ। ଆମ୍ବ କଦମ୍ବ ନାଗେଶ୍ୱର ପୂର୍ଣ୍ଣାଙ୍ଗ ରମ୍ଭାକର ବୀର। କୁମୁଦ ଉତ୍ପଳ କହ୍ନାର ପାଟଳି ଶୋକ ଗନ୍ଧ ସାର। ବକୁଳ କୁନ୍ଦ କୁରୁବକ ସୁବର୍ଣ୍ଣ ବର୍ଣ୍ଣ ସତରେକ। ଚିର ବେଣୁକ ଜାତି ଯୂଥ ମାଧବୀ କନିଅର ବେତ। ପନସ ଉଦୁମ୍ବର ପ୍ଲକ୍ଷ ବଟ ତିନ୍ଦୁକ ବହୁ ଦ୍ରକ୍ଷ। ଅଗସ୍ତୀ ପୂର୍ଣ୍ଣାଙ୍ଗ ଚମ୍ପକ ଜମ୍ବୁକ ଜିର ସଫରିକ। କାଶୁରୀ ଆମ୍ରାତକ ବନ ଦେଖନ୍ତେ ମୋହେ ପ୍ରାଣୀ ମନ। ବୃକ୍ଷେ ଅଛନ୍ତି ନାନା ବର୍ଣ୍ଣେ ଶୋଭନ କପିଳାସ ସ୍ଥାନେ। ଗଭୀର ନାଦ କୋଳାହଳ କ୍ରୀଡ଼ନ୍ତି ନାନା ଜୀବକୁଳ। ମୃଗ ବାନର କ୍ରୋଟ ଯୂଥ ସିଂହ ଭଲ୍ଲୁକ ସମଞ୍ଜତ୍ର। ଗବୟ ବ୍ୟାଘ୍ର ରୁକ୍ଷ ଦଳ ଗୋରୁ ମହିଷ ରସାକୁଳ। ଅନ୍ୟ ଯେ ମୃଗ ନାଭ ଆଦି ବସନ୍ତି ବାମ ଦକ୍ଷ ଭେଦି। ସୁନ୍ଦର ସୋହେ ରମ୍ୟ ବନ ଦେଖନ୍ତେ ମୋହେ ପ୍ରାଣୀ ମନ। ନଦୀ ଯେ ନଦ୍ୟାଶୟ ବେନି ସ୍ୱଭାବେ ପୁଣ୍ୟରତ ପ୍ରାଣୀ। ଏମନ୍ତେ ବିଶ୍ୱନାଥ ବନ ଦେଖି ସାନନ୍ଦ ଦେବଗଣ। ମନେ ବିସ୍ମୟ ପାଇ ବେଗେ ଦେବେ ଦେଖନ୍ତି ଚଉଦିଗେ। ତାର ଉତ୍ତର କୂଳେ ଯାଇ ଅଳକା ପୁରୀକୁ ଅନାଇ। ସୁଗନ୍ଧ ନାମ ବନ ଜହି ହେମ ପଙ୍କଜ ବିରାଜଇ। ନନ୍ଦା ଅଳକା ନଦା ନଦୀ ବହନ୍ତି ବାମ ଦକ୍ଷ ଭେଦି। ବିଷ୍ଣୁ ଚରଣ ରଜ ଲାଗି ସେ ନଦୀ ଶୋଭା ବେଶୋଭାଗୀ। ସେ ନଦୀ ଜଳେ ସୁର ନାରୀ ରମନ୍ତି ନାନା କ୍ରୀଡ଼ା କରି। କୁଚ କୁଙ୍କୁମ ଜଳେ ମିଶେ ସ୍ୱଭାବେ ସୁପିଛିଳ ଦିଶେ। କରିଣୀ ତୁଲେ ହସ୍ତିବଳ ନୃତ୍ୟ ପିବନ୍ତି ଯାର ଜଳ। ସେ ନଦୀ ତୀରେ ଉପଗତ ରତ୍ନ ବିମାନ ଯୂଥ ଯୂଥ। ପୁଣ୍ୟ ଜନିତ ପରିମଳ ତେଣୁ ପୂରିତ ଗଙ୍ଗା ଜଳ। ତଡ଼ିତ ଯେହ୍ନେ ନୀଳ ମେଘେ ସୁଶୋଭା କାନ୍ତି ଦଶ ଦିଗେ। ଏମନ୍ତେ କୁବେର ନଗରୀ ସୁଗନ୍ଧ ବନ ଆଦି କରି। ଯେ ବୃକ୍ଷ କାମ ଧେନୁ ପ୍ରାୟେ
ଫଳ ପଲଭ ମାନସ ହେ କୋମଳ କଣ୍ଠ ନାଦ ପକ୍ଷୀ ଡୁଙ୍ଗ ଶବଦ ଯହିଁ ଅଛି ଜଳେ ଚରନ୍ତି ପକ୍ଷୀ ଗଣେ କ୍ରୀଡ଼ା କରନ୍ତି ପଦ୍ମବନେ ହରିଚରଣେ ବାୟୁ ସଙ୍ଗେ ମତ ମାତଙ୍ଗ ରଣରଙ୍ଗେ ବୈଦୁର୍ଯ୍ୟମଣି କୂପସ୍ଥାନେ ନିବିଡ଼ ବନ୍ଧନ ସୋପାନେ ସ୍ୱଭାବେ ଉତ୍ପଳ ମାର୍ଜନୀ ବିରାଜେ ମନ୍ଦ ଗୁଣ ଘେନି ସେ ଯେ ବନେ ଜନ୍ମ ବଟ ବୃକ୍ଷ ଯହିଁ କିନ୍ନର ଗଣ ରକ୍ଷ ସତେ ଯୋଜନ ଉଚ୍ଚ ବହେ ସୁନ୍ଦର ରୂପ ଜନମୋହେ ଏ ବୃକ୍ଷ ଛାୟା ଦେହେ ଲାଗି ପ୍ରାଣୀଏ ହୁଅନ୍ତି ସୁଖ ଭୋଗୀ ହେମନ୍ତ ସର୍ବଦେବମାନେ ମିଳିଲେ ଈଶ୍ୱରଙ୍କ ସ୍ଥାନେ ଦେଖନ୍ତି ବଟ ବୃକ୍ଷ ମୂଳେ ନିବନ୍ଧ ଆସନ ନିଶ୍ଚଳେ ସନକ ଆଦି ସପ୍ତମୁନି ସଙ୍ଗେ ଅନେକ ଶିଷ୍ୟ ଘେନି ଗୁହ୍ୟକ ରକ୍ଷକ ଅନେକ ସେ ଭକ୍ତି ଯୋଗ ଉପାସକ ବିଦ୍ୟା ତପସ୍ୟା ଯୋଗ ଆଦି ସକଳେ ଖଟନ୍ତି ସବିଧି ବିଶ୍ୱସୁହୃଦ ଯା ମହିମା ସର୍ବମଙ୍ଗଳ ଏକ ସୀମା ସେ ପୁଣି ଅତି ଅଭିଷିକ୍ତ ଅଙ୍ଗେ ଯାର ଶରୀର ସିଦ୍ଧ ଲିଙ୍ଗେ ଜଟା ଅର୍ପଣେ ଭସ୍ମ ଦଣ୍ଡ ଯଥା ରଚିତ ଇନ୍ଦୁଖଣ୍ଡ କୁଶଦୁଦୁରା ମଧ୍ୟ ବସେ ପରମ ବ୍ରହ୍ମ ଯେ ପ୍ରକାଶେ ନାରଦ ମୁଖ ଚାହିଁ ଧୀରେ ବଚନ କହନ୍ତି ଶ୍ୱଶୁରେ ଦକ୍ଷିଣ ଜାନୁର ଉପରେ ବାମ ଚରଣ ସ୍ଥାପି ଧୀରେ ଚାହାନ୍ତି ବେନି ବାହୁବଳେ ଅରୁଣ ବର୍ଣ୍ଣ ବେନି ଡୋଳେ ସ୍ୱଭାବେ ତର୍କ ମୁଦ୍ରା କରି ଯେ ରୂପେ ସଂସାର ସଂହରି ନିଶ୍ଚଳ ସମାଧି ଧାରଣ ଦେଖିଲେ ସର୍ବଦେବଗଣ ସର୍ବ ଋଷିଙ୍କ ସାଙ୍ଗ ମେଳେ ଇନ୍ଦ୍ରାଦି ଦଶ ଦିଗ ପାଳେ ବ୍ରହ୍ମା ସହିତେ ସର୍ବଜନ ଚାହିଁଲେ ରୁଦ୍ରଙ୍କ ବଦନ ଜୟ ଶବଦ କରି ତୁଣ୍ଡେ ରୁଦ୍ର ଚରଣେ ନମି ମୁଣ୍ଡେ ଯେ ହରି ମନୁଙ୍କର ମନୁ ଭକ୍ତ ଚରଣ କାମଧେନୁ ତାର ଚରଣ ତଳେ ଯାଇ ସକଳେ ଶିରେ ହସ୍ତ ଦେଇ ନମିଲେ ଈଶ୍ୱର ଚରଣେ ଦେବକୀ ନର ଋଷି ଗଣେ ଆନନ୍ଦେ ବ୍ରହ୍ମା ନାରାୟଣ ନମିଲେ ରୁଦ୍ରଙ୍କ ଚରଣ ସ୍ୱଭାବେ ମନ୍ଦ ମନ୍ଦ ହସି ଅମୃତ ବାକ୍ୟ ମନ ତୋଷି ବ୍ରହ୍ମାଙ୍କ ହନ୍ତି କର ଯୋଡ଼ି ଚରଣେ ପୂର୍ଣ୍ଣ ପୂର୍ଣ୍ଣ ପଡ଼ି ବ୍ରହ୍ମବାଚ ତୁ ନାଥ ଜଗତ ଈଶ୍ୱର ସଂସାର ତୋର ଖେଳ ଘର ତୁ ଏ ଜଗତ ବୀଜ ଯୋନି ସୃଷ୍ଟି ସଂହାରୁ ମାୟା ଘେନି
तू नाथ जगत ईश्वर निर्लेप ब्रह्म निराकार तू शिव शक्ति रूप धरी संसार खेल घर करी सृष्टि पालिन करुअंत विश्व संसारे विश्वनाथ क्रीडा विहार माया धरी तू खेलु माया भाव करी से कहीं संवादिब तोते से कहीं संपादिब तोते तेणु भ्रमंती ए जगते धर्मार्थ काम जहीं जरे जे यज्ञ धेनु रूप धरे तू जहा अर्जी छु जगते संसारे भ्रमण निमन्ते से माया संसार बंधने जंत्रित होई महाजने कल्पन्ति नाना कर्म विधि तुम्हे तो सकल प्रसिद्धि सर्वमंगल कर्म फल तू से अनादि आदि मूल अमंगल कृत तू हेउ धर्म को सर्व काले बहु से साधु जन कर्म करी भाव प्रभाव मोद भरी से फल तोर पादे दियंती माया पटलु तरी जाती जे लोक बसे ताहा चिंती पशुंक प्राय से भुजंती तोते न जानी प्रजापति दुर्मति लभिला दुर्गति आंभर भक्ति चिते धर एहाकु प्रतिकार कर ए प्राणी यज्ञ काले मला संसारे जस तो रहिला एबे मोहर बोल कर एहार यज्ञ तू धर ए यज्ञे तो भागन कले एणु जीवन थाउ मले एहाकु दंड ए उचित जेणु निंदिले विश्वनाथ एबे तू एहा कु बंचाओ भृंगु को चक्षु दान दिय भृंगुर दाढ़ी एबे रोप सुषम दंत पाटिस्ताप तोहर शस्त्र बरसणे भये भाजिले देवगणे तोत्रासे छीर्ण भीर्ण होई पलाई गले जहीं तहीं ऋतिज गणे सेही मत ताहांकु रख विश्वनाथ यज्ञ तो रुद्र भागत से साधवा मंत्र उपदेश हेमंत कही पद्मजनी मिलिले देव गण घेनी से रुद्र चरण पंकजे ब्राह्मण जगन्नाथ भजे इति श्रीमद्भागवते महापुराणे पारमहंस्या संहितायां
वैयासिकं चतुर्थस्कन्धे रुद्रकोप प्रशमन्ये नाम षष्ठोऽध्यायो। ॐ नमो भगवते वासुदेवाय।